ଆସନ୍ତୁ, ଗଲା ଭିଡ଼ିଓରେ ଆମେ DE 33ର ୟୁନିଟ୍ 17ର କିଛି କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଆସନ୍ତୁ, ତା ପରଠୁ 12 ନମ୍ବର ଠାରୁ ଆରମ୍ଭ କରିବା। ୟୁନିଟ୍ ଅଫ୍ କମାଣ୍ଡର ଅର୍ଥ କ'ଣ? ଏକ ଅଧିକାରୀରୁ ଆଦେଶ। କୋର୍ଡିନେସନ୍ ମାନେ ସମନ୍ୱୟ। ମ୍ୟାନେଜମେଣ୍ଟ କାହା ପାଇଁ ଆବଶ୍ୟକ? ସଂଗଠନ ପାଇଁ। ପ୍ଲାନିଂର ବିପରୀତ କାର୍ଯ୍ୟ କ'ଣ? ଗେସିଂ। ପ୍ଲାନିଂ କେବେ କରାଯାଏ? କାମ ପୂର୍ବରୁ। ଅବଜେକ୍ଟିଭ୍ କାହାକୁ କୁହାଯାଏ? ଲକ୍ଷ୍ୟ। ମ୍ୟାନେଜମେଣ୍ଟର ମୂଳ ସାରାଂଶ? ଦୁହେଁ, ଲୋକେ ଆଉ କାମ। ଲିଡରସିପ୍ର ଅର୍ଥ? ଲୋକଙ୍କୁ ଆଗକୁ ନେବା। Right person in right job କେଉଁ କାର୍ଯ୍ୟ ସହିତ ସମ୍ବନ୍ଧିତ? ଷ୍ଟାଫିଂ। ମ୍ୟାନେଜମେଣ୍ଟରେ ମୋଟିଭେସନର ଭୂମିକା? କାମ ବଢ଼ାଏ। ପ୍ଲାନିଂ ସବୁବେଳେ ଛୋଟ ଓ ବଡ଼ ଦୁହେଁ। ଡିଲିଗେସନ୍ ମାନେ ଅଧିକାର ଦେଇ କାମ କରିବା। ସ୍ପାନ୍ ଓ କଣ୍ଟ୍ରୋଲ କାହାକୁ କୁହାଯାଏ? କେତେ ଲୋକ ଉପରେ ଏହା ଅଧିକାରୀ ନିୟମ କରିପାରିବେ। ମ୍ୟାନେଜମେଣ୍ଟ ଏକ ଗତିଶୀଳ ପ୍ରକ୍ରିୟା। ମ୍ୟାନେଜମେଣ୍ଟରେ ଡିସିସନ୍ ମେକିଂ ବିକଳ୍ପ ମଧ୍ୟରୁ ଭଲଟି ବାଛିବା। ଲିଡରସିପ୍ର ମୂଳ କାମ? ନିର୍ଦ୍ଦେଶନା ଦେବା। ମ୍ୟାନେଜମେଣ୍ଟର ଗୁରୁତ୍ୱପୂର୍ଣ୍ଣ ସାଧନ? ଲୋକ। କମ୍ୟୁନିକେସନର ପ୍ରକାର? ସବୁଟିଏ। ମ୍ୟାନେଜମେଣ୍ଟ କାହାକୁ ଚଲାଏ? ସବୁଟିଏ। ମ୍ୟାନେଜରଙ୍କ ନିତ୍ୟ କାର୍ଯ୍ୟ କ'ଣ? କାମ ଦେଖିବା। କଣ୍ଟ୍ରୋଲିଂ କାହିଁକି ଆବଶ୍ୟକ? ତ୍ରୁଟି ଜାଣି ସୁଧାରିବା ପାଇଁ। ଅର୍ଗାନାଇଜେସନ୍ କେଉଁ ନୀତି ଉପରେ ନିର୍ଭର କରେ? ବଣ୍ଟନ। ମ୍ୟାନେଜମେଣ୍ଟର ପଞ୍ଚମ କାର୍ଯ୍ୟ? କଣ୍ଟ୍ରୋଲିଂ। ୟୁନିଟ୍ ଅଫ୍ ଡିରେକ୍ସନର ଅର୍ଥ? ଏକ ସୂଚନା ବ୍ୟବସ୍ଥା। ମ୍ୟାନେଜମେଣ୍ଟ କେବେ ଆରମ୍ଭ ହୁଏ? କାମ ପୂର୍ବରୁ। ମ୍ୟାନେଜରଙ୍କର ମୁଖ୍ୟ ଗୁଣ? ସମନ୍ୱୟ। ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ? କାମକୁ ବଢ଼ାଇବା। ପ୍ଲାନିଂ କେଉଁ ପ୍ରକାର? ସବୁଟିଏ। ଟପ୍ ଲେବୁଲ୍ ମ୍ୟାନେଜମେଣ୍ଟର କାରଣକ୍ରମ? ନୀତି ଓ ଯୋଜନା। ମିଡଲ୍ ଲେବୁଲ୍ ମ୍ୟାନେଜମେଣ୍ଟ କ'ଣ କାମ କରେ? କାମ ବାଣ୍ଟିବା। ଲୋଅର ଲେବୁଲ୍ ମ୍ୟାନେଜମେଣ୍ଟ ହେଉଛି କାମ ଅନୁଶାସନ। ମ୍ୟାନେଜମେଣ୍ଟ ପ୍ରକ୍ରିୟା କେଉଁ ପ୍ରକାର? ଅବିରତ। ମ୍ୟାନେଜରଙ୍କ କାମ ପାଖରେ କେଉଁ କୌଶଳ ଆବଶ୍ୟକ? ସବୁଟିଏ। ଡିସିସନ୍ ମେକିଂର ଆଧାର କ'ଣ? ଅନୁଭବ। କଣ୍ଟ୍ରୋଲିଂର ପ୍ରଥମ ପଦକ୍ଷେପ? ମାନଦଣ୍ଡ ନିର୍ଦ୍ଧାରଣ। ମ୍ୟାନେଜମେଣ୍ଟର ଉଦ୍ଦେଶ୍ୟ? ଲକ୍ଷ୍ୟପ୍ରାପ୍ତି। ଡାଇରେକ୍ଟିଂର ଆବଶ୍ୟକ? ସବୁଟିଏ। କମ୍ୟୁନିକେସନ୍ ବିନା କ'ଣ ହୁଏ? ତ୍ରୁଟି। ପ୍ଲାନିଂର ଶେଷ ପଦକ୍ଷେପ? ଯୋଜନା ଚୟନ। ଟାଇମ୍ ମ୍ୟାନେଜମେଣ୍ଟର କ'ଣର ଅଂଶ? କଣ୍ଟ୍ରୋଲିଂ। ବଜେଟ୍ ମାନେ? ଅନୁମାନିତ ଅର୍ଥ ବ୍ୟବସ୍ଥା। ଟିମ୍ୱାର୍କ କ'ଣ ବଢ଼ାଏ? ସମନ୍ୱୟ। ମ୍ୟାନେଜରଙ୍କ ମୂଳ କାର୍ଯ୍ୟ? ଯୋଜନା। ଇଫେକ୍ଟିଭ୍ କମ୍ୟୁନିକେସନ୍ କ'ଣ କରେ? ତ୍ରୁଟି କମାଏ। ଡିଲିଗେସନ୍ କାହିଁକି ଜରୁରୀ? ସମୟ ବଞ୍ଚାଏ। ମୋଟିଭେସନର ପ୍ରକାର? ସବୁଟିଏ। ଅର୍ଗାନାଇଜେସନର ଶେଷ ପଦକ୍ଷେପ? ପୂର୍ବ ବଣ୍ଟନ। ମ୍ୟାନେଜର କ'ଣ ନିୟନ୍ତ୍ରଣ କରେ? ସବୁଟିଏ। ମ୍ୟାନେଜମେଣ୍ଟ ପ୍ରକ୍ରିୟା କେଉଁ ପ୍ରକାର? ସୃଜନଶୀଳ। ମ୍ୟାନେଜରଙ୍କ ପାଇଁ ଲିସନିଂ ସ୍କିଲ୍ କାହିଁକି ଆବଶ୍ୟକ? ସମସ୍ୟା ବୁଝିବା ପାଇଁ। ଡାଇରେକ୍ଟିଂ ସବୁଠୁ ଅଧିକ କାହା ଉପରେ ନିର୍ଭରଶୀଳ? ନେତୃତ୍ୱ। ଗୋଲ୍ ସେଟିଂ କ'ଣର ଅଂଶ? ପ୍ଲାନିଂ। ଅର୍ଗାନାଇଜେସନ୍ ଷ୍ଟ୍ରକ୍ଚର କାହା ପାଇଁ? କାମର ବିନ୍ୟାସ। ମ୍ୟାନେଜମେଣ୍ଟ କେଉଁ ସ୍ତରରେ ହୁଏ? ସବୁ ସ୍ତରରେ। ପ୍ଲାନିଂର ଆଧାର କ'ଣ? ସମ୍ପଦ। କଣ୍ଟ୍ରୋଲର ଶେଷ ପଦକ୍ଷେପ? ପ୍ରତିକ୍ରିୟା। ମ୍ୟାନେଜର କ'ଣ ନିଯୁକ୍ତି କରନ୍ତି? ଭଲ ଲୋକ। ଲିଡରସିପ୍ରେ କ'ଣ ଆବଶ୍ୟକ? ବିଶ୍ୱାସ। ଟିମ୍ ୱାର୍କ କ'ଣ ବଢ଼ାଏ? ସମନ୍ୱୟ। କୋର୍ଡିନେସନ୍ କ'ଣ କମାଏ? ସଂଘର୍ଷ। ଡିସିସନ୍ ମେକିଂ କେଉଁ କୌଶଳ ଦରକାର? ଧାରଣାତ୍ମକ। ମ୍ୟାନେଜମେଣ୍ଟର ଲକ୍ଷ୍ୟ କ'ଣ? ଲକ୍ଷ୍ୟପ୍ରାପ୍ତି। ଲିଡରସିପ୍ କେଉଁ ପ୍ରକାର? ସବୁଟିଏ। ମ୍ୟାନେଜର କେଉଁଥିରେ ଦକ୍ଷ ହୋଇଥାଏ? ସମ୍ପ୍ରେଷଣ। ପ୍ଲାନିଂ କେଉଁ ପ୍ରଶ୍ନକୁ ଉତ୍ତର ଦିଏ? ସବୁଟିଏ। ଅର୍ଗାନାଇଜେସନ୍ ଚାର୍ଟ କ'ଣ? ଗଠନର ଚରିତ୍ର। ମ୍ୟାନେଜମେଣ୍ଟ କାହାକୁ ଉନ୍ନତ କରେ? କାର୍ଯ୍ୟକୁଶଳତା। କଣ୍ଟ୍ରୋଲ ବିନା କ'ଣ ହୁଏ? ଅନିୟମ। ମୋଟିଭେସନ୍ କାହିଁକି ଦିଆଯାଏ? କାମ ବଢ଼ାଇବା ପାଇଁ। ମ୍ୟାନେଜମେଣ୍ଟ କାହାକୁ ବ୍ୟବସ୍ଥାପନା କରେ? ସବୁଟିଏ। ପ୍ଲାନିଂ କିସରେ ନିର୍ଭର କରେ? ତଥ୍ୟ। ମ୍ୟାନେଜରଙ୍କୁ ଭୁଲ ସର୍ବାଧିକ କାହିଁକି ହୁଏ? ଯୋଜନା ନଥିଲେ। ଅର୍ଗାନାଇଜିଂ କ'ଣ ବଢ଼ାଏ? କାର୍ଯ୍ୟକୁଶଳତା। କଣ୍ଟ୍ରୋଲ କେବେ ଆବଶ୍ୟକ? କାମ ମଧ୍ୟରେ। ଲିଡରସିପ୍ କ'ଣ ଦିଏ? ଦିଗ୍ଦର୍ଶନ। କମ୍ୟୁନିକେସନ୍ ବିନା କ'ଣ ହୁଏ? ଗୋଳମାଳ। ବଜେଟିଂ କ'ଣର ଅଂଶ? ପ୍ଲାନିଂ। ମ୍ୟାନେଜର କ'ଣ ଶିକ୍ଷା ରଖନ୍ତି? ଫଳାଫଳ। ମ୍ୟାନେଜମେଣ୍ଟ କ'ଣ କରାଏ? ସମୟ ସଞ୍ଚୟ। ମ୍ୟାନେଜମେଣ୍ଟ କ'ଣ କରାଏ? ସମୟ ସଞ୍ଚୟ। ମ୍ୟାନେଜର କ'ଣ ନେବା ଦରକାର? ମ୍ୟାନେଜର କ'ଣ ନେବା ଦରକାର? ସଠିକ୍ ନିଷ୍ପତ୍ତି। ମୋଟିଭେସନ୍ କ'ଣ ହୋଇଥାଏ? ଶକ୍ତି। କଣ୍ଟ୍ରୋଲିଂରେ କ'ଣ ହୁଏ? ମାପିବା। ପ୍ଲାନିଂ ବିନା କାହିଁକି ଭୁଲ ହୁଏ? କାମର ଦିଗ ନଥାଏ। ଅର୍ଗାନାଇଜିଂ କ'ଣ କମାଏ? ବ୍ୟୟ। ଲିଡରସିପ୍ରେ କ'ଣ ଦରକାର? ନିଷ୍ଠା। କମ୍ୟୁନିକେସନ୍ କ'ଣ ବଢ଼ାଏ? ସ୍ପଷ୍ଟତା। ମ୍ୟାନେଜମେଣ୍ଟର କ'ଣ ଦ୍ୱାରା ପୂରଣ ହୁଏ? ଲକ୍ଷ୍ୟ। ପ୍ଲାନିଂ କେଉଁ ପ୍ରକାର? ନମ୍ୟ। ମ୍ୟାନେଜମେଣ୍ଟର ଶେଷ ଫଳ କ'ଣ? ସଫଳତା। DEC 3 Unit 18, Obtain funds and formulating budget. Budget କ'ଣ? ଆୟ ବ୍ୟୟର ଯୋଜନା। ବଜେଟ୍ କାହା ପାଇଁ କରାଯାଏ? ଧନ ସଞ୍ଚୟ ପାଇଁ। ଫଣ୍ଡସର ଅର୍ଥ କ'ଣ? ଧନ ସମ୍ପତ୍ତି। ଅବଟେନିଂ ଫଣ୍ଡସ୍ ମାନେ ଧନ ନେବା, ଉପଲବ୍ଧ କରିବା। ECCE କି କେନ୍ଦ୍ର ପାଇଁ ଧନ କେଉଁଠାରୁ ଆସିପାରେ? ସବୁଟିଏରୁ। ଅଭିଭାବକ, ସରକାର, ସମୁଦାୟ। ବଜେଟ୍ର ମୁଖ୍ୟ ଅଂଶ? ଆୟ ଓ ବ୍ୟୟ। ଫିକ୍ସଡ ଏକ୍ସପେଣ୍ଡିଚର କ'ଣ? ସବୁବେଳେ ସମାନ ରହେ। ଭେରିଏବୁଲ୍ ଏକ୍ସପେଣ୍ଡିଚର କ'ଣ? ଯାହା ପରିସ୍ଥିତି ଅନୁଯାୟୀ ବଦଳେ। ଫଣ୍ଡ ରେଜିଂ ମାନେ ଧନ ସଂଗ୍ରହଣ କରିବା। ECCE କେନ୍ଦ୍ରର ପ୍ରମୁଖ ବ୍ୟୟ? ସବୁଟିଏ। ବଜେଟ୍ ତିଆରି କରିବାର ପ୍ରଥମ ପଦକ୍ଷେପ କ'ଣ? ଆୟ ଅନୁମାନ କରିବା। ECCE କେନ୍ଦ୍ର ପାଇଁ ପ୍ରଧାନ ଧନ ଉତ୍ସ କ'ଣ? NGO। ସ୍ପନ୍ସରସିପ୍ ମାନେ କ'ଣ? ସହଯୋଗର ଧନ ଦେବା। ବଜେଟ୍ ଡେଫିସିଟ୍ ମାନେ ଆୟ ବ୍ୟୟରୁ ଅଧିକ। ବଜେଟ୍ ସରପ୍ଲସ୍ ମାନେ ଆୟ ବ୍ୟୟରୁ ଅଧିକ। ଆନୁଆଲ୍ ବଜେଟ୍ କେବେ କରାଯାଏ? ପ୍ରତିବର୍ଷ। ECC କେନ୍ଦ୍ର ସର୍ବାଧିକ ବ୍ୟୟ କ'ଣ ଉପରେ? ଦରମା ଉପରେ। ଫାଇନାନ୍ସିଆଲ୍ ପ୍ଲାନିଂ ମାନେ ଧନ ଯୋଜନା। କ୍ୟାସ୍ ବୁକ୍ କାହାକୁ କୁହାଯାଏ? ଧନ ଆସିବା ଯିବା ରେକର୍ଡ଼। ଡୋନେସନ୍ ମାନେ ହେଉଛି ସ୍ୱଇଚ୍ଛାପୂର୍ବକ ଧନ ଦେବା। ଲୋନ୍ କ'ଣ? ଫେରାଇବାକୁ ପଇସା ନେବା। ECC କେନ୍ଦ୍ରରେ ଇଲେକ୍ଟ୍ରିକ୍ ବିଲ୍ କ'ଣ ସ୍ୱରୂପର ବ୍ୟୟ? ଭେରିଏବୁଲ୍। ରେଣ୍ଟ କ'ଣ ପ୍ରକାର ବ୍ୟୟ? ଫିକ୍ସଡ। ବଜେଟ୍ କେତେ ଭାଗରେ ତିଆରି କରାଯାଏ? ଅନୁମାନ ଭିତ୍ତିକ। ECCE କେନ୍ଦ୍ର ପାଇଁ କମ୍ୟୁନିଟି କଣ୍ଟ୍ରିବ୍ୟୁସନ୍ କ'ଣ? ସହଯୋଗ। ବଜେଟ୍ ପ୍ରିପାରେସନ୍ର ଶେଷ ପଦକ୍ଷେପ କ'ଣ? ଏପ୍ରୁଭାଲ୍। ଫଣ୍ଡ ରେଜିଂ ଇଭେଣ୍ଟ କ'ଣ? ସେବା କାର୍ଯ୍ୟ। ବଜେଟ୍ କେବେ ରିଆଡ଼ଜଷ୍ଟ କରାଯାଏ? ସମସ୍ୟା ହେଲେ। ଏମର୍ଜେନ୍ସି ଫଣ୍ଡ ମାନେ କିସ? ଆପତ୍କାଳୀନ ଧନ। ଫଣ୍ଡ ମିସୟୁଜ୍ ମାନେ କିସ? ଖରାପ ବ୍ୟବହାର। ବଜେଟ୍ ଟ୍ରାନ୍ସପରେନ୍ସି ମାନେ କ'ଣ? ସବୁଙ୍କୁ ସୂଚନା ଦେବା। ECC କେନ୍ଦ୍ରରେ ବଜେଟ୍ କିଏ ଦେଖୁଥାଏ? ଶିକ୍ଷକ ବା ସମନ୍ୱୟକାରୀ। ବଜେଟ୍ରେ ରିଭିଜନ୍ କେବେ ହୁଏ? ପ୍ରତି ସମାପ୍ତିରେ। ଫଣ୍ଡ ରେଜିଂରେ କେଉଁଟି ବ୍ୟବହୃତ? ସବୁଟିଏ। ବଜେଟ୍ ତିଆରିରେ କେଉଁଟି ଆବଶ୍ୟକ? Record keeping. ECC କେନ୍ଦ୍ର ପାଇଁ ଫଣ୍ଡ ରେକର୍ଡ଼ କେଉଁଠି ଲେଖାଯାଏ? Accounting register. Printing ଓ ଫଟୋଗ୍ରାଫି ସଂଖ୍ୟାରେ କ'ଣ? ଭେରିଏବୁଲ୍ ଏକ୍ସପେଣ୍ଡିଚର। ବଜେଟ୍ ଫର୍ମୁଲେସନ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଧନର ସଠିକ୍ ବ୍ୟବହାର। ଫଣ୍ଡ ରେଜିଂ କାର୍ଯ୍ୟରେ ପିଲାଙ୍କ ଭୂମିକା? ସାଂସ୍କୃତିକ ଅଭିନୟ। ECC କେନ୍ଦ୍ରକୁ ଫଣ୍ଡ କେହି ଦେଇପାରନ୍ତି? ସବୁଟିଏ। ଇନକମ୍ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ କ'ଣ? ଆସିଲା ଯାଇଲା ଧନର ତାଲିକା। ବ୍ୟାଙ୍କ ଷ୍ଟେଟମେଣ୍ଟ କାହା ସହିତ ସମ୍ବନ୍ଧିତ? ଧନ। ଏମର୍ଜେନ୍ସି ଫଣ୍ଡ ବ୍ୟବହାର କେବେ? ଆପଦ। ସ୍ପନ୍ସରସିପ୍ ସାଧାରଣତଃ କିଏ କରନ୍ତି? ସ୍ଥାନୀୟ ବ୍ୟବସାୟ। ଫଣ୍ଡ ରେଜିଂ ବିକ୍ରୟ ଯୋଜନା କ'ଣ? କ୍ରାଫ୍ଟ ଷ୍ଟଲ୍। ଏକ୍ସପେଣ୍ଡିଚର କଣ୍ଟ୍ରୋଲ ମାନେ କିସ? ବ୍ୟୟ କମେଇବା। କୋଷ୍ଟ ଇଫେକ୍ଟିଭ୍ ମାନେ କିସ? ଅଳ୍ପ ଖର୍ଚ୍ଚରେ ଭଲ ଫଳ। ପ୍ରପୋଜାଲ୍ ଫର୍ ଫଣ୍ଡ କ'ଣ? ଧନ ପାଇଁ ଆବେଦନ। ବଜେଟ୍ ପ୍ଲାନିଂ କେବେ ଆରମ୍ଭ କରାଯାଏ? ବର୍ଷ ଆରମ୍ଭରେ। ଫଣ୍ଡ ରେଜିଂ ପୋଷ୍ଟର କ'ଣ? ସୂଚନା। ଡୋନେସନ୍ ବକ୍ସ କାହା ପାଇଁ ବ୍ୟବହୃତ? ସ୍ୱୈଚ୍ଛିକ ଧନ ସଂଗ୍ରହ। ବଜେଟ୍ ଫୋରକାଷ୍ଟ ମାନେ କିସ? ଭବିଷ୍ୟତ ପାଇଁ ଅନୁମାନ। ଷ୍ଟାଫ୍ ସାଲାରୀ କ'ଣ ଏକ୍ସପେଣ୍ଡିଚର? ଫିକ୍ସଡ। ECC କେନ୍ଦ୍ରରେ କ୍ଲିନିଂ ମେଟେରିଆଲ କ'ଣ? ଭେରିଏବୁଲ୍ ଏକ୍ସପେଣ୍ଡିଚର। ପ୍ରଫିଟ୍ ମାନେ କିସ? ଲାଭ। ଫଣ୍ଡ ରେଜିଂରେ ଶିଶୁଙ୍କ ଆର୍ଟ ଏକ୍ଜିବିସନ୍ ହୁଏ? ସାମାଜିକ କାର୍ଯ୍ୟ। ଭାଉଚର କ'ଣ? ବ୍ୟୟ ପ୍ରମାଣପତ୍ର। ରିସିପ୍ଟ ବୁକ୍ର ବିବରଣୀ? ଧନ ଆସିଲା ପ୍ରମାଣ। ECC କେନ୍ଦ୍ରରେ ଫ୍ରି ସର୍ଭିସ୍ କିଏ ଦେଇପାରନ୍ତି? ସେବକ। ଆନୁଆଲ୍ ରିପୋର୍ଟରେ କ'ଣ ଥାଏ? ବର୍ଷର ଆୟ ବ୍ୟୟ। କ୍ୟାପିଟାଲ ଏକ୍ସପେଣ୍ଡିଚର ମାନେ ଦୀର୍ଘକାଳୀନ ବ୍ୟୟ। ରେଭିନ୍ୟୁ ଏକ୍ସପେଣ୍ଡିଚର ମାନେ ଦିନିକିଆ ଖର୍ଚ୍ଚ। ମନିଟରିଂ ଏକ୍ସପେଣ୍ଡିଚର ମାନେ ବ୍ୟୟକୁ ନିୟନ୍ତ୍ରଣ। ବଜେଟ୍ ଲିଟରାସି ମାନେ ଧନ ବୁଝିବା କ୍ଷମତା। ଫଣ୍ଡ ସର୍ଟେଜ୍ କ'ଣ? ଧନ କମ୍। ଫଣ୍ଡ ୟୁଟିଲାଇଜେସନ୍ ମାନେ ଧନ ବ୍ୟବହାର। କମ୍ୟୁନିଟି ମିଟିଂ କାହିଁକି କରାଯାଏ? ଧନ ସହଯୋଗ ପାଇଁ। ବଜେଟ୍ ଏରର କେବେ ହୁଏ? ଭୁଲ ହିସାବ। କ୍ୟାସ୍ ଇନ୍ ହ୍ୟାଣ୍ଡ ମାନେ ହେଉଛି ହାତେ ରହିଥିବା ଧନ। ଅଡ଼ିଟ୍ ମାନେ ହେଉଛି ଧନ ନିରୀକ୍ଷଣ। ECC କେନ୍ଦ୍ରରେ ରିପେୟାର ଖର୍ଚ୍ଚ କ'ଣ? ଭେରିଏବୁଲ୍ ଏକ୍ସପେଣ୍ଡିଚର। ଫଣ୍ଡ ରେଜିଂରେ।